ପିଲାମାନେ, ଇଜି ଷ୍ଟଡି ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ଆମେ ଗଣିତ ପୂର୍ଣ୍ଣ ସଂଖ୍ୟା ସପ୍ତମ ଶ୍ରେଣୀର 1.1 ପଢ଼ିଥିଲେ। ବର୍ତ୍ତମାନ ତା'ର ଦ୍ୱିତୀୟ ପାର୍ଟଟି ଭଲ ଭାବରେ ବୁଝିବା। ପିଲାମାନେ, ଆମେ ବର୍ତ୍ତମାନ ପ୍ରଥମ କୁହୁକ ବର୍ଗଟି ଏଇଟା ହେଲାନି ଯେ ପୂର୍ବ ସମ୍ପର୍କିତ କୁହୁକ ବର୍ଗ ନୁହେଁ। ଦ୍ୱିତୀୟ ଚିତ୍ର ଆମେ ଦେଖିବା। ଦ୍ୱିତୀୟ ଚିତ୍ର ଯେଉଁଟା କୁହୁକ ବର୍ଗ ହେବ କି ନାହିଁ, କୁହୁକ ବର୍ଗ ହେବ କି ନାହିଁ। ଦ୍ୱିତୀୟ ସମ୍ପର୍କଟି ଆମେ ଦେଖିବା। ଦ୍ୱିତୀୟର ପ୍ରଶ୍ନ ଆମର ଦେଇଛି C -6 -4 +1 -6 +4 -7 -6 -3 0। ଆମେ କ'ଣ ପ୍ରଥମେ ଲେଖିବା? ଡାହାଣରୁ ବାମକୁ, ଡାହାଣରୁ ବାମକୁ ଦ୍ୱିତୀୟ ଚିତ୍ରର କରିବା। ଡାହାଣରୁ ବାମକୁ -6 +4 +-7 equal to କେତେ ହେବ? -9। ସେହିପରି -6 +-4 +1 +1 equal to -9। ସେହିପରି -6 +-3 +0 equal to -9। ତାହେଲେ ଏଇଟା ଆମର କୁହୁକ ବର୍ଗ। ଅତଏବ ଦ୍ୱିତୀୟ ଚିତ୍ରଟି ପୂର୍ବ ସମ୍ପର୍କିତ ବର୍ଗ ଥିବା କୁହୁକ ବର୍ଗ ଅଟେ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ କରିବା। 6 ନମ୍ବର ପ୍ରଶ୍ନ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଏ ମାଇନସ୍ ବ୍ରାକେଟ୍ ଭିତରେ minus B equal to A plus B ଏକ ସତ୍ୟତା ପରୀକ୍ଷା କରିବା। ଏଇଟା ହେଉଛି ଆମର ବାମ ପାର୍ଶ୍ୱ, ଏ ଦକ୍ଷିଣ ପାର୍ଶ୍ୱ। 6 ନମ୍ବର କ'ଣ ସତ୍ୟତା ପରିପ୍ରକାଶ କରିବା ଆମେ? A minus minus B equal to A plus B। Okay, ସତ୍ୟତା ପରୀକ୍ଷା ତା ପରୀକ୍ଷା ଆମେ ବର୍ତ୍ତମାନ କରିବା। କ ନମ୍ବର, କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ 12 ବା 12, ସେମିତି କମା ବି ଇକ୍ୱାଲ୍ ଟୁ 15, 15। ଆମେ ଲେଖିବା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଏ ମାଇନସ୍ ମାଇନସ୍ ବି। ଦକ୍ଷିଣ ପାର୍ଶ୍ୱ ଏ ଏ ଜାଗାରେ ପକାଇବା 12 ମାଇନସ୍ ମାଇନସ୍ 15। କ'ଣ ହେବ ଆମର? 12 ପ୍ଲସ୍ 15, 5 2 7, 1 1 2, 27। ସେମିତି ଦକ୍ଷିଣ ପାର୍ଶ୍ୱରେ ଆମର ଅଛି ଏ ପ୍ଲସ୍ ବି ସମାନ, ଏ ଜାଗାରେ 12 ପ୍ଲସ୍ 15 ହେବ ଆମର 5 2 7 ହେଉଛି 1 1 2। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଆମେ ୟାକୁ LHS RHS ନେଇକି ବି କରିପାରିବା। LHS equal to RHS ବି ଆମେ ନେଇ କରିପାରିବା। ଇଂଲିଶରେ ଲେଖିକି ଲେଖିପାରିବା। ପ୍ରମାଣିତ ଏଟାକୁ ଲେଖିବା। ପ୍ରମାଣିତ ଆମର ଲେଖିଲେ କେଉଁଥିରେ? ଓଡ଼ିଆରେ ବା ଆମକୁ ପ୍ରୁଭ୍ଡ ବି ଲେଖିପାରିବା। ଇଂଲିଶରେ ଯଦି ଲେଖିବା, ଏଟା ଅର୍ ଏଟା, ଯେଉଁଟା ହେଲେ ଲେଖିପାରିବା। ଏଟା ଅର୍ ଏଟା, ଯେଉଁଟା ଆମେ କରିପାରିବା, ଆମକୁ ଯେଉଁଟା ସୁବିଧା ଲାଗିବ। ଯେଉଁ ପିଲାମାନଙ୍କୁ ଯାହା ବି ସୁବିଧା ଲାଗିବ, ଲେଖିପାରିବେ। ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବରରେ A equal to 225, B equal to 321। ପିଲାମାନେ, ପ୍ରଶ୍ନ ଦେଖ। ଏ ହେଉଛି 225, ବି ହେଉଛି ଆମର 321। ତାହେଲେ ସେହିପରି କରିବା। ବାମ ପାର୍ଶ୍ୱ ସମାନ ଏ ମାଇନସ୍ ମାଇନସ୍ ବି, ଦକ୍ଷିଣ ପାର୍ଶ୍ୱ ଏ ପ୍ଲସ୍ ବି। ହେଲା ତ? ଆମେ କ'ଣ କରିବା? ଏ ଜାଗାରେ ପକାଇବା କେତେ? 200। ଏର ଭ୍ୟାଲୁ 225 ମାଇନସ୍ ମାଇନସ୍ 321 ସମାନ 225 ପ୍ଲସ୍ 321। ପାଞ୍ଚ ଏକ ଛଅ, ଦୁଇ ଦୁଇ ଚାରି, ତିନି ଦୁଇ ପାଞ୍ଚ। ସେମିତି ଏ ଜାଗାରେ ପକାଇବା 225 ପ୍ଲସ୍ 321। ପାଞ୍ଚ ଏକ ଛଅ, ଦୁଇ ଦୁଇ ଚାରି, ତିନି ଦୁଇ ପାଞ୍ଚ। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏଟା କ'ଣ ହେଲା? ପ୍ରମାଣିତ। ଓକେ, ସେମିତି ଗ ନମ୍ବର ପ୍ରଶ୍ନ କରିବା। ଗ ନମ୍ବର ଆମର କ'ଣ ଦେଇଛି? ଗ, A equal to minus 8, B equal to 0। ସେମିତି ବାମ ପାର୍ଶ୍ୱରେ କ'ଣ ନେବା? ବାମ ପାର୍ଶ୍ୱରେ ଏ ମାଇନସ୍ ମାଇନସ୍ ବି, ଦକ୍ଷିଣ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱରେ ସବୁବେଳେ କ'ଣ ରହିଛି? ଏ ମାଇନସ୍ ମାଇନସ୍ ବି। ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଛି? ଏ ପ୍ଲସ୍। ତାହେଲେ ଏ ଜାଗାରେ କ'ଣ ପକାଇବା? Minus 8 minus minus 0। ହେଲା? ତାହେଲେ ଏଠି କ'ଣ ହେଇଯିବ? ମାଇନସ୍ ଏଇଟ୍ ପ୍ଲସ୍ ଜିରୋ ସମାନ ମାଇନସ୍ ଏଇଟ୍। ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଏଇଟ୍ ପ୍ଲସ୍ ଜିରୋ। ଜିରୋ ଜାଗାରେ ଆମେ ମାଇନସ୍ ନ ଲେଖିଲେ ଚଳିବ, କିନ୍ତୁ ଯେହେତୁ ମାଇନସ୍ ତୁମକୁ ଦେଇଛି ଲେଖି କରିବା ପାଇଁ, ତେଣୁ ଆମେ ମାଇନସ୍ ଲେଖିଲେ। ସମାନ ମାଇନସ୍ ଏଇଟ୍। ଅତଏବ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ପ୍ରମାଣିତ ହେଲା। ଅତି ସହଜ ପିଲାମାନେ, ଅଭ୍ୟାସ କଲେ ଆମେ ସବୁ କରିପାରିବା। ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍, ଏ ଇକ୍ୱାଲ୍ ଟୁ କେତେ ଦେଇଛି? ମାଇନସ୍ 18, ବି ଇକ୍ୱାଲ୍ ଟୁ ମାଇନସ୍ 16। ଏ ଇକ୍ୱାଲ୍ ଟୁ ମାଇନସ୍ 18, ବି ସମାନ ମାଇନସ୍ ପ୍ଲସ୍ 16, ପ୍ଲସ୍। ଓକେ, ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କ'ଣ କରିବା? ସେମିତି ଏ ମାଇନସ୍ ମାଇନସ୍ ବି ଲେଖିବା। ଏ ଜାଗାରେ ମାଇନସ୍ 18। ସବୁବେଳେ ମାଇନସ୍ ଯେଉଁଟା ଅଛି, ମାଇନସ୍କୁ ବ୍ରାକେଟ୍ ଭିତରେ ରଖିବା। ମାଇନସ୍ ଥିବା ସଂଖ୍ୟାକୁ ମାଇନସ୍ କରିବା 16। କ'ଣ ହେବ? ମାଇନସ୍ 18 ପ୍ଲସ୍ 16 ହେବ ମାଇନସ୍ 2। ସବୁବେଳେ ମନେ ରଖିବା କେଉଁ ଆମେ ପିଲାମାନଙ୍କ ଭିତରେ ଜାଣିପାରନ୍ତିନି, କିଛି ପିଲା ତ କରିଦିଅନ୍ତି, ଏଠି ପ୍ଲସ୍ କରିଦେଇଥିବେ। କାହିଁକି? ଯଦି ଆମେ ସଂଖ୍ୟା ଦେଖିବା, କେମିତି କେଉଁଠି ପ୍ଲସ୍ ହେବ? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଯେଉଁ ସଂଖ୍ୟା ଠାରୁ ଆମେ ଫେଡ଼ିବା ବା ଯେଉଁ ସଂଖ୍ୟା ଆଗରେ, ଯେଉଁ ସଂଖ୍ୟାଟି ବଡ଼, ତା ଆଗରେ ଯେଉଁ ସିମ୍ବଲ୍ ଥିବ ବା ସୂଚାଙ୍କ ଆମର ଥିବ, ପ୍ଲସ୍ ଥିଲେ, ମାଇନସ୍ ଥିଲେ, ଯାହା ଥିବ, ସେଇ ସଂଖ୍ୟାର ଚିହ୍ନଟି ରହିବ। ହେଲା? ଆମେ ସେମିତି ମାଇନସ୍ ଟୁ ଲେଖିଲେ। ଯଦି ଏଠି ପ୍ଲସ୍ ଏଇଟ୍ ଥାନ୍ତା, ଏଠି ପ୍ଲସ୍ ହେଇଥାନ୍ତା। ବୁଝିପାରିଲ? ଦକ୍ଷିଣ ପାର୍ଶ୍ୱ। ଯେଉଁଠି ବି ଆମର କିଛି ଅସୁବିଧା ରହିବ, ଡାଉଟ୍ ରହିବ ପିଲାମାନେ, ଆମେ କ'ଣ କରିବା? କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବା। ଲେଖି ଜଣାଇବ, ମୁଁ ତା'ର ଉତ୍ତର ସମସ୍ତଙ୍କୁ ଦେବାକୁ ଚେଷ୍ଟା କରିବି। ଏ ହେଉଛି ମାଇନସ୍ ଏଇଟ୍। ଆଉ ଚ୍ୟାନେଲ୍ଟି ଭଲ ଲାଗିଥିଲେ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ, ଆମେ ଯଦି ଆଗକୁ ପଢ଼ିବା, ଆମର ଡାଉଟ୍ ଗୁଡ଼ିକ କ୍ଲିଅର୍ କରିବା, ତାହେଲେ କ'ଣ କରିବା? ଆମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା। ପ୍ଲସ୍ ସବସ୍କ୍ରାଇବ୍ କଲେ କ'ଣ କରିପାରିବା? ଆମେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବା। ଏଠି ବି ହେବ ମାଇନସ୍ ଟୁ। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। କ'ଣ ହେଲା? ପ୍ରମାଣିତ। ବୁଝିପାରିଲ ପିଲାମାନେ? କିଛି ଡାଉଟ୍ ଯଦି ଅଛି, କିଛି ଅସୁବିଧା, ତାହେଲେ ଆମେ ମୋତେ ପଚାରି ପାରିବ। ବର୍ତ୍ତମାନ ଆମେ କେଉଁ ନମ୍ବରଟା କରିବା? 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ସରଳ କର। ଅତି ସହଜ ପିଲାମାନେ, ଆମେ କରିବା 7 ନମ୍ବର ସରଳ କର। କ୍ଲାସ୍ଟି ତୁମକୁ କିପରି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବ। ଲାଇକ୍, ସେୟାର କରିବାକୁ ଭୁଲିବନି, ସବସ୍କ୍ରାଇବ୍ କରିବାକୁ ବି ମଧ୍ୟ ଭୁଲିବ ନାହିଁ, ଯାହାଫଳରେ କି ତୁମେ ନୂଆ ନୂଆ ତୁମର ବିଷୟବସ୍ତୁ ଜାଣିପାରିବ। ବିଭିନ୍ନ ପ୍ରକାରର ଅସୁବିଧାରୁ ଆମେ କ'ଣ କରିପାରିବା? ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଡିସ୍କସନ୍ କରି ଜାଣିପାରିବା। ଏଠି କ'ଣ କରିବା ପିଲାମାନେ? ଦେଖ, ସରଳ କର। ମାଇନସ୍ ଫାଇଭ୍, ଏଠି ମାଇନସ୍ ସେଭେନ୍ ଲେଖିଦେବା। ମାଇନସ୍, ପ୍ଲସ୍, ମାଇନସ୍ କ'ଣ ଆମେ ସବୁବେଳେ ଜାଣିଛନ୍ତି? ପ୍ଲସ୍, ଏଠି ମାଇନସ୍ ଅଛି, କ'ଣ ହେବ? ଗୁଣା ହେଇଛି, ଏଠି ହେବ ମାଇନସ୍। ବୁଝିପାରିଲ? ମାଇନସ୍ ହେଲା। ସେମିତି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ପିଲାମାନେ? ଏଠି ପ୍ଲସ୍। ଓକେ, ପ୍ଲସ୍। ଏଠି କ'ଣ କରିବା? ମାଇନସ୍କୁ ଲେଖିଦେବା। 7 5 କେତେ? 12। 12 ପ୍ଲସ୍ 3 କେତେ ହେବ? ଏଠି ଆମର ଥିଲା କେତେ? ମାଇନସ୍ ସେଭେନ୍, ଏଠି ପ୍ଲସ୍ ଅଛି ନା, ମୁଁ ଭୁଲ ଲେଖିଦେଇଛି। ଏଠି 12 ନୁହେଁ, ଭୁଲ ହେଇଯାଇଛି। ପ୍ଲସ୍ 5 ପ୍ଲସ୍ 3 ମାଇନସ୍ ସେଭେନ୍। ଓକେ, 5 5 6 7 8 ହେବ। ମାଇନସ୍ ସେଭେନ୍ କେତେ ହେବ ଆମର? ପ୍ଲସ୍ ୱାନ୍। ଆମର ହେଉଛି ଉତ୍ତର ପ୍ଲସ୍ ୱାନ୍। ସେମିତି ଆମେ କ'ଣ କରିବା? ଖ ନମ୍ବର କ୍ୱେଶ୍ଚନ୍ଟି ଏଠି କରିବା। ମାଇନସ୍ 18 ପ୍ଲସ୍ ମାଇନସ୍ 3 ମାଇନସ୍ 12 କ'ଣ ହେବ? ମାଇନସ୍ 18 ମାଇନସ୍ 3 ମାଇନସ୍ 12। ମାଇନସ୍କୁ କମନ୍ ନେଇଯିବା। 18 ପ୍ଲସ୍ 3 ପ୍ଲସ୍ 12 କେତେ ହେଇଯିବ ଆମର? 8, 9, 10, 11, 12, 13। 13ରୁ 3 ରଖିନେଲେ 1, ଏଠି ହେବ 33। ମାଇନସ୍ 33 ହେଉଛି ଆମର ଉତ୍ତର। ଓକେ, ସେମିତି ଗ ନମ୍ବର କରିବା। ଗ ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ଲସ୍ 25 minus plus seven plus minus 18। ଆମେ କ'ଣ କରିବା ଜାଣିଛନ୍ତି ସମସ୍ତେ। ପ୍ଲସ୍ 25 କି ପ୍ଲସ୍ 25, plus minus minus seven, plus minus minus 18। ଆମର କେତେ ହେଲା? ପ୍ଲସ୍ 25 ରହିଲା, 25, ଇଏ ବି 25 ହେଲା, ଶୂନ ଆନ୍ସର୍ ଜିରୋ ହେଲା। ଗ ନମ୍ବର, ଘ ନମ୍ବର କ୍ୱେଶ୍ଚନ୍ଟି କରିବା। ଘ, ମାଇନସ୍ 35 ମାଇନସ୍ ମାଇନସ୍ 20 ପ୍ଲସ୍ ମାଇନସ୍ 14 କେତେ ହେବ? ଦେଖ, ମାଇନସ୍ 35 ମାଇନସ୍ ମାଇନସ୍ ପ୍ଲସ୍ 20 ମାଇନସ୍ 14। ମାଇନସ୍କୁ ଆମେ ପାଖାପାଖି ନେଇ ଆସିବା। ମାଇନସ୍ 35 ମାଇନସ୍ 14 ପ୍ଲସ୍ 20, 5 4 9, 3 1 4, ପ୍ଲସ୍ 20 କେତେ ହେବ ଆମର? ମାଇନସ୍ 29 ଆନ୍ସର୍। ବୁଝିପାରୁଛ ପିଲାମାନେ? କିଛି ଡାଉଟ୍ ଥିଲେ କମେଣ୍ଟରେ ପଚାରି ପାରିବ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ପୂର୍ବକୁ କେତେ ଯାଇଛି ଦେଖ, 25 ମିଟର। ଏଇଟା ହେଉଛି 25 ମିଟର। ପଶ୍ଚିମକୁ ଫେରିଛି 27 ମିଟର ହେଲା। ତେବେ ସେ ତା ଘର ପାଖରୁ କେତେ, କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ପିଲାମାନେ, ଆମେ ଆଗେ ପ୍ରଥମେ ଦେଖିବା କେଉଁ ଦିଗରେ ଅଛି। ସେ କେଉଁଠି ଯାଇଛି? ପୂର୍ବକୁ। ପହଞ୍ଚିଲା କେଉଁଠି? ପଶ୍ଚିମରେ। ତ ଦିଗ ଅଛି ପଶ୍ଚିମ ଦିଗରେ। ଦିଗ ହେଉଛି, 8 ନମ୍ବର ହେଉଛି, ଦିଗ ହେଉଛି ପଶ୍ଚିମ। ଦୂରତା ସେ ପଚାରିଛି କ'ଣ? ଦୂରତା, କେତେ ଦୂରତାରେ ପହଞ୍ଚିଲା। ଯେହେତୁ ପୂର୍ବକୁ ଯାଇଛି, ମାନେ ପୂର୍ବକୁ ଯାଇଛି 25, ପ୍ଲସ୍ 25 ଲେଖିବା। ତା ଦେହରେ ପୁଣି କ'ଣ କରିବା? ସେ ପୁଣି ଆସିଛି ମାଇନସ୍ 27। ତେଣୁ ଏଠି ହେବ -2, -2 ମିଟର। ଓକେ, ଉତ୍ତର ଏଇଟା ହେଉଛି ଆମର ଆନ୍ସର। ବୁଝିପାରିଲ ପିଲାମାନେ? ତାପରେ 9 ନମ୍ବର କ୍ୱେଶ୍ଚନ୍, ଯୋଗ ଫଳ କେତେ ହେବ ସ୍ଥିର କର। ଯୋଗଫଳ ଦେଖ, +7 -6 +5 -4 3। ହଁ, ବର୍ତ୍ତମାନ ଦେଖ ପିଲାମାନେ, -8, ଆମେ ସବୁ ମାଇନସ୍କୁ ଗୋଟେ ପଟକୁ ପାଖକୁ ନେଇ ଆସିବା। -8 -6 -4 -2 +7 +5 +3 +1 minus ଆମର ରହିଲା 8 2 10, 4, ଇଏ ବି 10, 10 10 -20। ଇଏ ରହିଲା ଆମର 5 6 7 8 1 9, 9 7 16। ଏଇଟା ହେବ ଉତ୍ତର ଆମର କ'ଣ? ଉତ୍ତର ହେବ -4 ଆନ୍ସର, ହେଲା। ସେମିତି ସଂଖ୍ୟା ଗୁଡ଼ିକ ପ୍ରଥମକୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ଖ ନମ୍ବର, ଯୋଡ଼ା ଯୋଡ଼ି କରିକି ନେବା। -8 +7 ନେଲେ, ପୁଣି ପ୍ଲସ୍ କରିବା, -6 +5 ନେବା, ପ୍ଲସ୍ କରିବା, -4 +3 ନେବା, ପୁଣି କ'ଣ କରିବା? ପ୍ଲସ୍ -2 +1। କ'ଣ କରିବା ଏଟାକୁ? ଅତି ସହଜ। ଏଠି -1 ରହିବ, ପ୍ଲସ୍ -1 ରହିବ, ପ୍ଲସ୍ -1 ରହିବ, ପ୍ଲସ୍ -1 ରହିବ। ଉତ୍ତର ହେବ ସମାନ ସେଇ -4 ଆନ୍ସର ହେଲା। ଖ ନମ୍ବର ଗଲା। ଗ ନମ୍ବର, ଗ ନମ୍ବର ଯୋଗଫଳ ସ୍ଥିର କର। ସେ ଯୋଗଫଳ ସ୍ଥିର କରିବାକୁ ଦେଇଛି। -4 plus -3 plus -2 plus -1 plus 0 plus +1 +2 plus +3 plus +4। ପିଲାମାନେ ଦେଖ, ଆମକୁ ଯୋଗଫଳ ସ୍ଥିର କରିବାକୁ ଏଠାରେ ଦିଆଯାଇଛି। ଆମେ ଯୋଗଫଳ ସ୍ଥିର କରିପାରିବା, କାହିଁକିନା ଆମର ମାଇନସ୍ ବି ଦେଇଛି, ପ୍ଲସ୍ ଦେଇଛି, ଆମେ ଜାଣିଛନ୍ତି। ତାହେଲେ ବର୍ତ୍ତମାନ ଦେଖ, ଏଠି ମାଇନସ୍ ଅଛି, -4, ଏପଟରେ +4 ନେଇ ଆସିବା, ପାଖାପାଖି କରିଦେବା। -4 +4, ସେମିତି plus -3 +3 plus -2 +2 plus -1 +1 plus 0କୁ 0 ଲାଷ୍ଟକୁ ରଖିଦେଲେ ଏଠି କ'ଣ ହେବ? ଏଠି 0 ହେଇଯିବ। ପ୍ଲସ୍ 0 କଟିଗଲା, ସବୁ କ୍ୟାନସଲ୍ ହେଇଗଲା। +0 +0 +0, answer ଆମର ହେଇଯିବ କ'ଣ? 0। ପିଲାମାନେ, ଆଶା କରୁଛି ତୁମକୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ସବୁଗୁଡ଼ିକ ବୁଝିପାରିଥିବ ବୋଲି ଆଶା। ତାହେଲେ ଆମେ ଆଉ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ରହିଲି, ଧନ୍ୟବାଦ।